ପ୍ରଣାମ ଓଡ଼ିଶା। ଷ୍ଟୋରି ଅଫ୍ ୟଙ୍ଗର୍ସ ୟୁଟ୍ୟୁବ୍ ଚ୍ୟାନେଲ୍ର ଆଉ ଗୋଟେ ନୂଆ ଧାରାରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଅନୁଶୀର୍ଷକ ଓଢ଼ଣୀ, ପଲ୍ୟୁସନ୍ ଅବା ସନବର୍ନ, ଲୁଚାଛପା ପାର୍କ ସିନେମା ଅବା ଅସୁନ୍ଦରପଣ, ଲୋଡ଼ା ପଡ଼େ ଓଢ଼ଣୀ। ମୁହଁ ଘୋଡ଼ି ଦେଲେ ବାପା, ଭାଇ, ସ୍ୱାମୀ ଛାଡ଼, ମାଆକୁ ବି ଅଡ଼ୁଆ ହୋଇପଡ଼େ। ଇଏ ତ ଜନ୍ମ କଲା ତ। ସୁନୀଲ ଦଲାଲ ଯେ ଥାଇଲାଣ୍ଡ ଝିଅଟାକୁ ବାରମ୍ବାର ଟ୍ରେନିଂ ଦେଇଥିଲେ, ଧରା ପଡ଼ିଗଲେ କ୍ୟାମେରା ଆଗରେ ମୁହଁ ଢାଙ୍କିବାକୁ। ବିଦେଶୀ ଜାଣିଲେ ଅଡ଼ୁଆ ବଢ଼ିବ। ଭାରି ପ୍ରଶ୍ନ ପ୍ରଶ୍ନ ହୋଇ ଅବୁଝା ଆଖିରେ ଠାରିଲା ବିଚାରି। Why ଏ ଦେଶ ଏମିତି? ଇଜ୍ଜତ ବିକାଳିକୁ ବି ଇଜ୍ଜତ ମିଳେ। ବେଶ୍ୟାବୃତ୍ତିକୁ ସଂକ୍ରାମକ ମନା କରାଯାଏ, ସାର୍ବଜନୀନ କରାଯାଏନି ସବୁ ବ୍ୟାପିଯିବା ଭୟରେ। ତେବେ ଏ ମୁହଁ ଲୁଚା ନିୟମ କେବଳ ନାରୀଙ୍କ ପାଇଁ ରେସ୍ପେକ୍ଟ ବୋଲି ମନେ କରେ। କେବଳ ରେସ୍ପେକ୍ଟ ଶବ୍ଦଟାକୁ ବୁଝିନେଲେ ସେ ବିଦେଶିନୀ। ତେବେ ତାର ଏ ଅଣ୍ଠୁ ନଥିବା ପୋଷାକରୁ ମୁହଁ ଲୁଚେଇବାକୁ କନା ଖଣ୍ଡେ କୁଆଡ଼ୁ ଆଣିବ ଯେ? ହାଓ। ସୁନୀଲ ପକେଟରୁ ଧଳା ଫର ଫର ରୁମାଲଟି କାଢ଼ି ତା ହାତରେ ଗୁଞ୍ଜି ଦେବାରୁ ଖୁବ୍ ଜୋରରେ ହସିଲା ଝିଅଟି। ଥାଇ ଭାଷା ଆଉ ଇଂରାଜୀ ଭାଷା ମିଶାଇ କହିଲା, ମୁହଁ ଢାଙ୍କି ଦେଲେ ସାରା ପୃଥିବୀ ଏକାକାର। ହା ହା, ବାଷ୍ଟାର୍ଡ। ସୁନୀଲ ବାଷ୍ଟାର୍ଡ ନଥିଲା, ତାର ଗୋଟେ ଭରପୁର ସଂସାର ଥିଲା। ସଂସାର ଚଳିବାକୁ ବୃତ୍ତିଟିଏ ଲୋଡ଼ା। MBA ପଢ଼ିଲା ବେଳେ ସେ ଥିଲା ଭାରି ଉଚ୍ଚମନା। ପଢ଼ା ସରିଗଲା ପରେ ସାମ୍ନା କଲା ବାସ୍ତବତାକୁ। ସହଜରେ ସୁଖ ମିଳେନି। ତାର କଷ୍ଟ କରିବା ପସନ୍ଦ ନଥିଲା। ଘଟଣାଚକ୍ରରେ ଏ ଲାଇନରେ ପାଦ ଦେଲା ପରେ ଜାଣିଗଲା ଅସଲି ମ୍ୟାନେଜମେଣ୍ଟ ପାଠ ଏଇଠି। ଘର ପରିବାରକୁ ଟେର ନଥିଲା ତା କାର୍ଯ୍ୟକଳାପ। ସେମାନେ ଥିଲେ କେବଳ ସୁଖ ଭୋଗୀ। ସେ ମ୍ୟାନେଜ କରେ। ଯେଉଁ ପ୍ରତିଷ୍ଠିତମାନେ ଦିନେ ତାକୁ ଚାକିରିଟିଏ ପାଇଁ ପଦାକୁ ତୋଳୁଥିଲେ, ସେଇମାନେ ଆଜି ଡାହାଳ କୁକୁର ପରି ଲାଳ ଗଡ଼ାନ୍ତି ତା ଆଗରେ। ପ୍ଲିଜ୍, ଆଜି ପାଇଁ କିଛି ବ୍ୟବସ୍ଥା କର ସୁନୀଲ। ସରି ସାର୍, ସବୁ ବୁକ୍। ଏତକ କହିସାରି ନିଜକୁ ସମ୍ରାଟ ବୋଧେ କରେ ସେ। ବଡ଼ ଲୋକିଆଙ୍କୁ ବଡ଼ ଲୋକିଆଙ୍କ ଭୋକ ଅସରନ୍ତି। ଦୟା ଆସେ ଏଗୁଡ଼ାଙ୍କୁ। ଅଇଁଠା ବାଡ଼ି ଦିଏ ବଛା ବଛା ମାନଙ୍କୁ। ରାତି ଅନ୍ଧାରରେ ମାଳବୀ ମାଳବିକା ମେହେନ୍ତ ରାଣୀକୁ ନର୍ଦ୍ଦମାରୁ ଆଣି ରାଜପଲଙ୍କରେ ଶୁଆଇ ଦେବାର କ୍ଷମତା ରଖିଛି ସୁନୀଲ। ଆଲୁଅରେ ସାମାଜିକ ବୋଲାଉଥିବା ଲୋକଗୁଡ଼ା ଅନ୍ଧାରରେ ପଙ୍କକୁ ବି ଅମୃତ ଭାବି ଚାଟି ପକାନ୍ତି। ଦିନସାରା ଯୋଜନା ବନାଉଥିବା ମଣିଷଟିକୁ ଯୋଜନାବଦ୍ଧ ଭାବେ ରାତିରେ ଶୁଆଇ ଦେବାର ଦାୟିତ୍ୱର ଦାୟିତ୍ୱ ସୁନୀଲର। ଅସାମାଜିକତାର ମୂଳମଞ୍ଜି ଗୁଡ଼ କୁକୁର ନୁହେଁ ତ ଆଉ କ'ଣ? ଦୁନିଆକୁ ବେଶ ପଢ଼ି ନେଇଥିଲା ସେ। ବ୍ୟବସାୟ ପାଇଁ ଆବଶ୍ୟକ ନଥିଲା ଟେବୁଲ, ଚେୟାର, ସୋଫା, ଏସି ବାଲା ଅଫିସଟିଏ। ଖାଲି ଗୋଟିଏ ପକେଟ ଡାଏରୀ, ସେଇଥିରେ ଖାଦ୍ୟ ଖାଦକର ଠିକଣା, ଟେଲିଫୋନ ନମ୍ବର, ଲେଣଦେଣର ହିସାବ କିତାବ। ସେ ଶିକାରୀ, ଜଙ୍ଗଲ ଯିବାକୁ ପଡ଼େନି ତାକୁ। ଏଇ ସହରମାନଙ୍କରେ କଲେଜ, ହଷ୍ଟେଲ, ମେସ୍ ମାନଙ୍କ ଭିଡ଼ ଭିତରେ ଛପି ରହିଥାଏ ବ୍ୟବସାୟ। ସେମାନଙ୍କୁ ଖୋଜି ପାଇବା ବି ଗୋଟେ ଦକ୍ଷତା। ଆଦୌ କ୍ଷତିକାରକ ନୁହେଁ ଏ ଦେହ ମୋହ। ମଣିଷର ଥାଏ ବିଭିନ୍ନ ଆବଶ୍ୟକତା, ସେସବୁ ସହଜରେ ପୂରଣ ହୁଏ ନା। ଭାରି ସହଜ କିନ୍ତୁ ଏ ଗଳା ବାଟ। ସମୟର ଚକ୍ରରେ ବୀରଭୋଗ୍ୟା ବି କେଉଁ ପ୍ରତିଷ୍ଠିତ ଘର ବୋହୂ ହୋଇ ମହାରାଣୀ ସାଜିପାରେ ଅକ୍ଲେଶରେ। ଏ ଦେହ ଧନ୍ଦା ବି ଗୋଟେ ଶିଳ୍ପ। ଆବଶ୍ୟକ ପଡ଼େ ଭିନ୍ନ ସଦ, ସେଇଥିରୁ ବ୍ୟବସାୟର ଚେର ଲମ୍ବେ। ରପ୍ତାନୀ ଆମଦାନୀ ପାଇଁ ଯୋଗାଯୋଗ କରିବାକୁ ପଡ଼େ ବାହାର ସହର ରାଜ୍ୟମାନଙ୍କୁ। ସବୁକିଛି ଯାନ୍ତ୍ରିକ, ଅନଲାଇନରେ ହୁଏ ବହୁ କିଛି। ଖାଲି ଯୋଗସୂତ୍ର ରଖିବା କଥା, ରିମୋଟରେ ରହି ନିୟନ୍ତ୍ରଣ। ଠିକଣା ଲୋକଙ୍କୁ ଠିକଣା ଦେଇଦେଲେ ମିଳିଯାଏ ପରସେଣ୍ଟେଜ। ସନ୍ଦେହର ଅଢୁଆଳ ପାଇଁ ଦାମିକା ଲୋକଙ୍କ ଘରକୁ ଦାମ ଦେଇ ଭଡ଼ା ନିଆଯାଏ। ଅବାଧରେ ଚାଲେ ସେଠି ବ୍ୟବସାୟ। ନେତା ପୋଲିସଙ୍କ ଆଖି ବୁଜିବା ପାଇଁ ଦିଆଯାଏ ପିସି। ସେମାନେ ତ ଦେବତା, ପହିଲି ଭୋଗରେ ଭୋଗ ଆଗ ତାଙ୍କର। ବଢ଼ି ଚାଲେ ସୁନୀଲର ସାମ୍ରାଜ୍ୟ। କଳା ଟଙ୍କାକୁ ସାଇତି ହୁଏନି। ଏଠାରୁ ବହୁ ଦୂରରେ ଥିବା ଗାଁରେ ଗଢ଼ିଥିବା ଦ୍ୱିତଳ ପ୍ରାସାଦରେ ଲାଗିଥିବା ପ୍ରତ୍ୟେକ ଇଟାଖଣ୍ଡ କେଉଁ ଏକ ଅସହାୟ ଅବା ଉଦ୍ଧତ ଝିଅର କାହାଣୀ କୁହେ। ରାଜଧାନୀରେ ଟ୍ୟୁସନ କରି ସଂଘର୍ଷ କରୁଥିବା ବେଳେ ତା ଠିକଣା ଖୋଜି ଖୋଜି ଗାଁରୁ ଲେଖାଯୋଖ ଭଉଣୀ ରୂପା ଆସି ପହଞ୍ଚିଲା ଚାକିରି ଆଶାରେ। ଜିଦ୍ କରି କହିଲା, ଭାଇ ବହୁତ ଭୋକ, କେଉଁଠୁ ବି କିଛି କରିନେବି ପଛେ ଗାଁକୁ ଫେରିବିନି ଆଉ। ସୁନୀଲ ନିଜେ ଥିଲା ବେକାର, ତା ବଖୁରିଆ ଭଡ଼ା ଘରେ। ରୂପାର କିଛି ବି କରିନେବ। କଥାରେ ଆଶାଟିଏ ନେଇ ଏପଟ ସେପଟ ହେଲା କିଛି ଦିନ। ସବୁଠି ନାହିଁ ନାହିଁ। ଦିନେ ସେ ଦଶମହଲା କୋଠାରୁ ମନ ମାରି ସିଡ଼ି ଓହ୍ଲାଉ ଓହ୍ଲାଉ ଚପରାଶିଟିଏ ଆସି ବତାଇଲା ବୁଦ୍ଧିଟିଏ। ସୁନୀଲ ଦୋପାଞ୍ଚ ହେଉଥିଲା ବେଳେ ରୂପା ଆଖିରେ ଖେଳିଗଲା ଚମକ। ଭାଇ, ଏ ଦେହଟାକୁ କାମରେ ଲଗାଇଲେ ସିନା ଦେହ ରହିବ, ନହେଲେ ଆଉ କେଇ ଦିନ ଦେହ ବୋଲି କିଛି ନଥିବ ଯେ। ମୁଁ ସବୁ କଥାରେ ରାଜି। ସତରେ ସୁନୀଲ ଠୋପାଏ କାନ୍ଦି ପକାଇଥିଲା ସେଦିନ। ବଡ଼ବାବୁ ଜଣଙ୍କ ପରଦିନ ରୂପାକୁ ତା ପାଖରେ ଆଣି ଛେଡ଼ିବା ବେଳେ 1000 ଟଙ୍କାଟିଏ ବଢ଼ାଇ କହିଲି, କଥା କଥାକେ ଶୋଇପଡ଼ୁଥିବା ସବୁ ଝିଅ, ସବୁଯାକ ଝିଅଙ୍କୁ ଦେହ ବଦଳରେ ଚାକିରି ମୁହାଁ କରାଗଲେ ସରକାର ରହିବଟି? ବୁଝାଅ ତାକୁ। ସୁନୀଲ ବୁଝି ବୁଝାଇଲା, ସରକାରୀ ଚାକିରିରେ ଗରିବ ହଟେନି ରୂପା। ସାରା ଜୀବନ ଖଟି ଖାଟି କେତେ ବା ଠୁଳାଇବୁ? ଏଇଟା ସହଜ, ଚିନ୍ତା କର। ଚିନ୍ତା କ'ଣ କରିବି ଯେ? କାଚ କେନ୍ଦୁ ପରି ଦିଶୁଥିବା ପଦ୍ମଗଡ଼ିଆ ତଳେ ଯେ ଅକାତ ଅକାତ ପଙ୍କ। ସେଇଦିନୁ ଆରମ୍ଭ ହେଲା ପାର୍ଟନରସିପ୍। ରୂପା ରାଣୀ ମହୁମାଛିକୁ ସୁନୀଲ ଦଲାଲ। ବଖୁରିଆ ଘରୁ ଆରମ୍ଭ ହୋଇଥିବା ବେପାର ଏ 10 ବର୍ଷରେ ନିଜ ସାମ୍ରାଜ୍ୟ ବିସ୍ତାର କରି ଆନ୍ତର୍ଜାତିକ ହୋଇସାରିଲାଣି। ରୂପା ରୂପାଲି ସାଜି ଜଣେ ସରକାରୀ ବାବୁ ସହ ସୁଖ ସଂସାରରେ ବାନ୍ଧି ହୋଇସାରିଲାଣି। ଏବେ ସୁନୀଲ ଦଲାଲ ଏକଛତ୍ରବାଦୀ। ସେ ଥାଇ ଝିଅଟି ଧରା ପଡ଼ିଲା ପରେ କ୍ୟାମେରା ଆଗରେ ମୁହଁ ଲୁଚାଇ ନଥିଲା। ତାଙ୍କ ସଂସ୍କୃତିରେ ଲାଜ ବୋଲି କିଛି ନଥିଲା। ମିଡ଼ିଆବାଲାଏ ହାଲ୍ଲା କରିବାକୁ ଲାଗିଲେ। ଏ ବ୍ୟବସାୟ ଅନ୍ତରାଷ୍ଟ୍ରୀୟ, ବିଦେଶରୁ ହେଉଛି ଆମଦାନୀ ରପ୍ତାନୀ। କଳୁଷିତ ହୋଇଗଲାଣି ସହର। କିଙ୍ଗପିନ୍ କିଏ? ବିରୋଧୀ ରାସ୍ତାକୁ ଓହ୍ଲାଇଲେ। ମନ୍ତ୍ରୀ ଅମଲା ହଲଚଲ କଲେ। ସୁନୀଲ ସାର୍, ଉପାୟ ନାହିଁ, ଜେଲ୍ ଯିବାକୁ ହେବ। କେତେ ଦିନ ସାର୍? ପରେ ଜଣାପଡ଼ିବ, ସରେଣ୍ଡର କର। ସୁନୀଲର ପକେଟରେ ଡାଏରୀ ରହସ୍ୟ ଖୋଳୁଥିଲା। କେସ୍ ଧୀରେ ଧୀରେ ମୋଟା ହେଉଥିଲା। ଦୁର୍ଗର ପତନ ଘଟୁଥିଲା। ମିଥିଳା ଖବର ପାଇ ଜେଲ୍କୁ ଛୁଟି ଆସିଲା ଗାଁରୁ। ସାଙ୍ଗରେ ଝିଅକୁ ବି ଆଣୁଥିଲା। ଅପରାଧବୋଧରୁ ନିଜ ପିଲାମାନଙ୍କୁ ସାମ୍ନା କରିପାରୁନଥିଲା ସୁନୀଲ। କେଜାଣି କାହିଁକି ଯେ ନିଜ ମୁହଁରେ ଓଢ଼ଣାଟିକୁ ଟାଣିଦେଇ ମିଥିଳା କହିଲା, ଆମ ପାଇଁ ଚିନ୍ତା କରନି ଜମା, ଖାଲି ଦେଖି କୁହ ଥରେ କେତେ ରେଟ୍ ହେବ ମୋର। ଧନ୍ୟବାଦ ଆପଣ ସମସ୍ତଙ୍କୁ, ପୁଣି ଥରେ ନମସ୍କାର।